ସ୍ୱାଗତ ସମସ୍ତଙ୍କୁ। ମୁଁ ଆଶୁତୋଷ ଖୁଣ୍ଟିଆ, ଶ୍ରେଣୀ ନବମ, ବିଭାଗ ଖ, କ୍ରମାଙ୍କ 8, ଜବାହର ନବୋଦୟ ବିଦ୍ୟାଳୟ, ଜଗତସିଂହପୁର। ଏହି ଭିଡ଼ିଓଟି ଟ୍ରାଫିକ୍ ସଂକେତ ଉପରେ ଆଧାରିତ। ଚାଲନ୍ତୁ ଦେଖିବା। ସୋନୁ, ସୁମିତ ଏବଂ ରୀତାଙ୍କ ବିଦ୍ୟାଳୟରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ସେହି ସପ୍ତାହରେ ବିଭିନ୍ନ ପିଲା ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ସୋନୁ, ସୁମିତ ଏବଂ ରୀତା ଡ୍ରାମା ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନସ୍ଥ କରିଛନ୍ତି। ତେଣୁ ସେ ତାଙ୍କ ଦାଦା ରାକେଶଙ୍କ ସାଥିରେ ବଜାରକୁ ଯାଇଛନ୍ତି ଡ୍ରାମା ପାଇଁ ଦରକାରୀ ଜିନିଷ କିଣିବା ପାଇଁ। ସେଠାରେ ଦାଦା ରାକେଶ ଟ୍ରାଫିକ୍ ସଂକେତମାନ ବିଷୟରେ ବେଶୀ ଜାଣିବା ପାଇଁ ରାସ୍ତାରେ ବ୍ୟବହୃତ ହେଉଥିବା ଟ୍ରାଫିକ୍ ସଂକେତମାନଙ୍କୁ ଦର୍ଶାଇ ତାଙ୍କୁ ବୁଝାଇଛନ୍ତି। ଆସ ପିଲାମାନେ, ଏହି ସଡ଼କରେ ବ୍ୟବହାର ହେଉଥିବା ଟ୍ରାଫିକ୍ ସଂକେତ ବିଷୟରେ ମୁଁ ତମକୁ କହୁଛି। ଚାଲନ୍ତୁ ଦାଦା। ଆଚ୍ଛା, କହିଲ ଦେଖି ପିଲାମାନେ, ଏହି ସଂକେତଟିର ଅର୍ଥ କ'ଣ? ଦାଦା, ଏହି ସଂକେତଟିକୁ ଦେଖି ଜଣାପଡ଼ୁଛି ଆଗକୁ ଖାଇବା ସ୍ଥାନ ଅଛି। ସାବାସ୍ ସୋନୁ, ବିଲକୁଲ ଠିକ୍ କହିଛୁ। ଆଚ୍ଛା କହିଲୁ ସୁମିତ, ଏହି ସଂକେତଟିର ଅର୍ଥ କ'ଣ? ଦାଦା, ଏହାର ଅର୍ଥ ହେଉଛି ଆଗକୁ ହସ୍ପିଟାଲ ଆସିବାକୁ ଯାଉଛି। ବିଲକୁଲ ଠିକ୍ କହିଛୁ। କହିଲୁ ଦେଖି ରୀତା, ଏଇଟାର ଅର୍ଥ କ'ଣ? ଦାଦା, ଏହାର ଅର୍ଥ ହେଉଛି ଆଗକୁ ଫାଷ୍ଟଏଡ୍ ପୋଷ୍ଟ ଆସିବାର ଅଛି। ବିଲକୁଲ ଠିକ୍। ଏଠାରୁ ଜଣାପଡ଼ୁଛି ତୁମର ଟ୍ରାଫିକ୍ ସଂକେତ ବିଷୟରେ ଅଳ୍ପ ବହୁତ ଧାରଣା ନିହାତି ଅଛି। ଚାଲ ଏବେ ଆଗକୁ ଯିବା। କହିଲୁ ସୋନୁ, ଏହି ସଂକେତଟିର ଅର୍ଥ କ'ଣ? ଦାଦା, ଏହି ସଂକେତଟି ଯେଉଁଠାରେ ଥିବ ସେଠାରେ ଗାଡ଼ି ଚାଳକ ଗାଡ଼ିର ବେଗ 50 କିମ୍ବା 50ରୁ କମରେ ଚଲାଇବା ଉଚିତ। ଠିକ୍ କହିଛୁ ସୋନୁ। ଆଚ୍ଛା ପିଲେ, ତୁମେ ଏହି ସଂକେତଟିର ଅର୍ଥ ଜାଣିଛ କି? ନା ଦାଦା, ଏହିଟିର ଅର୍ଥ କ'ଣ? ଶୁଣ ପିଲାମାନେ, ଏହି ସଂକେତଟି ଥିବା ସ୍ଥାନରେ ନିଜେ ଛିଡ଼ା ହେବା କିମ୍ବା ଗାଡ଼ିକୁ ଛିଡ଼ା କରିବା ମନା। ସେଥିପାଇଁ ଏହି ସଂକେତଟି ଥିବା ସ୍ଥାନରେ କେବେ ବି ଛିଡ଼ା ହେବା ନାହିଁ। କହିଲ ଦେଖି ପିଲାମାନେ, ଏହି ସଂକେତଟିର ଅର୍ଥ କ'ଣ? ଦାଦା, ଏହି ସଂକେତଟି ଥିବା ସ୍ଥାନରେ ହର୍ନ ବଜାଇବା ମନା। ବିଲକୁଲ ଠିକ୍ କହିଛ। ଚାଲ ଆଗକୁ ଯିବା। କହିଲ ଦେଖି ପିଲାମାନେ, ଏହି ସଂକେତଟିର ଅର୍ଥ କ'ଣ? ଦାଦା, ଏହି ସଂକେତଟିକୁ ଦେଖିଲେ ଗାଡ଼ି ଚାଳକମାନେ ରହିଯାଆନ୍ତି। ବିଲକୁଲ ଠିକ୍ କହିଛ। କହିଲ ଦେଖି ପିଲାମାନେ, ମୁଁ ଯେଉଁ ସ୍ଥାନରେ ଛିଡ଼ା ହେଇଛି ସେହି ସ୍ଥାନଟିକୁ କ'ଣ କୁହନ୍ତି? ଦାଦା, ଏହି ସ୍ଥାନଟିକୁ ଜେବ୍ରା କ୍ରସିଂ ବୋଲି କୁହନ୍ତି। ଏହି ସ୍ଥାନଟିରେ ପଦଚାଳକମାନେ ରାସ୍ତା କ୍ରସ୍ କରନ୍ତି। ଆଚ୍ଛା ପିଲେ, ତୁମେ ଏହି ଲୋକଟିକୁ ଚିହ୍ନିଛ ଯିଏକି ଏହି ସଂକେତଟିକୁ ଧରିଛି? ହଁ ଦାଦା, ଏହି ଅଙ୍କଲଙ୍କୁ ଟ୍ରାଫିକ୍ ପୋଲିସ ବୋଲି କୁହନ୍ତି। ସେ ରାସ୍ତାରେ କିପରି ଗାଡ଼ି ମଟର ସୁରୁଖୁରୁରେ ଯିବ ସେଥିପ୍ରତି ଧ୍ୟାନ ଦିଅନ୍ତି। ସେ ତାଙ୍କ ହାତରେ ଦେଉଥିବା ସଂକେତ ସାହାଯ୍ୟରେ ଗାଡ଼ି ଚାଳକ ସୁରୁଖୁରୁରେ ରାସ୍ତା ଅତିକ୍ରମ କରନ୍ତି। ଠିକ୍ କହିଛ ପିଲାମାନେ। ଆସ ଏବେ ଯିବା। କହିଲ ପିଲେ, ଏହି ସଂକେତଟିର ଅର୍ଥ କ'ଣ? ଦାଦା, ଏହି ସଂକେତଟିର ଅର୍ଥ ହେଉଛି ଆଗକୁ ସ୍କୁଲ ଆସୁଛି, ସେଥିପାଇଁ ଗାଡ଼ି ଧୀରେ ଚଲାନ୍ତୁ। ଠିକ୍ କହିଛୁ। ଏହି ଆଗରେ ସ୍କୁଲ ଦେଖିପାରୁଛ? ଏହି ସ୍କୁଲ ପାଇଁ ଏହି ସଂକେତଟି ଏଠି ବ୍ୟବହାର କରାଯାଇଛି। ଆସ ଆଗକୁ ଯିବା। ପିଲାମାନେ, କହିଲ ଏହି ସଂକେତଟିର ଅର୍ଥ କ'ଣ? ଦାଦା, ଏହି ସଂକେତଟିକୁ ଦେଖିଲେ ଲାଗୁଛି ଯେ ଏଠାରେ ଗାଡ଼ି ପାର୍କିଂ କରାଯାଏ। ବିଲକୁଲ ଠିକ୍ କହିଛ। ସେଥିପାଇଁ ଦେଖୁନ, ଏଠାରେ ଗାଡ଼ି ସବୁ ପାର୍କିଂ କରାଯାଇଛି। ଆସ ଏବେ ଆଗକୁ ଯିବା। କହିଲ ଦେଖି ପିଲାମାନେ, ଏହି ସଂକେତଟିର ଅର୍ଥ କ'ଣ? କ'ଣ ଦାଦା? ଏହି ସଂକେତଟିର ଅର୍ଥ ହେଲା ଆଗକୁ ପେଟ୍ରୋଲ ପମ୍ପ ଆସିବାକୁ ଯାଉଛି। ହେଇ ଦେଖ ପିଲାମାନେ, ଦୋକାନ ଆସିଗଲାଣି। ଏବେ ଆସ, ତୁମର ଯାହା ଦରକାର ତାହା କିଣିବ। ପିଲାମାନେ, ତୁମର ଡ୍ରାମା ପାଇଁ ଯାହା ଯାହା ଦରକାର ତୁମେ ସବୁ ମନେ କରି କିଣିଛ ତ? ହଁ ଦାଦା, ସବୁ କିଣିଛୁ। ହେଲେ ଦାଦା, ତୁମେ ଯେଉଁ ଛବି ଗୁଡ଼ିକ ଆଣିଲ ସେଗୁଡ଼ିକ କ'ଣ? ସେଗୁଡ଼ିକ ସବୁ ହେଲା ଟ୍ରାଫିକ୍ ସଂକେତ। ଆସ, ମୁଁ ତା ବିଷୟରେ ତୁମକୁ ବିସ୍ତୃତ ବିବରଣୀ ଦଉଛି। ଶୁଣ ପିଲେ, ଆମ ଭାରତରେ ମୁଖ୍ୟତଃ 3 ପ୍ରକାରର ସଂକେତ ବ୍ୟବହାର କରାଯାଏ। ପ୍ରଥମଟି ହେଲା ମେଣ୍ଡାଟୋରୀ ସାଇନ୍, ଦ୍ୱିତୀୟଟି ହେଲା କସିଅନାରୀ ସାଇନ୍ ଏବଂ ତୃତୀୟଟି ହେଲା ଇନଫର୍ମେଟୋରୀ ସାଇନ୍। ପ୍ରଥମେ ଆମେ ମେଣ୍ଡାଟୋରୀ ସାଇନ୍ ବିଷୟରେ ଜାଣିବା। ଏହାର ନାମରୁ ହିଁ ଜଣାପଡ଼ିଯାଉଛି ଯେ ପ୍ରତ୍ୟେକ ସଡ଼କ ବ୍ୟବହାରୀମାନେ ଏହି ସଂକେତଗୁଡ଼ିକ ମାନିବା ବାଧ୍ୟତାମୂଳକ। ମୁଁ ଆଣିଥିବା ଛବିଗୁଡ଼ିକ ମଧ୍ୟରୁ ମେଣ୍ଡାଟୋରୀ ସାଇନ୍ ଗୁଡ଼ିକ ଦେଖ। ଏଗୁଡ଼ିକ ମଧ୍ୟରୁ କିଛି ବିଷୟରେ ଆମେ ପ୍ରଥମରୁ ଜାଣିସାରିଛେ। ଏବେ ବାକି ତକ ଦେଖ।
ଏଠାରେ ଶେଷ ଧାଡ଼ିର ପ୍ରଥମଟି ଦେଖ। ସେଥିରେ ଯେଉଁ ଚିତ୍ର ଅଛି, ଯଦି ସେହି ଚିତ୍ରଟି ଦେଖିଲ ତାହେଲେ ଜାଣିବ ଯେ ଆଗକୁ ହମ୍ସ କିମ୍ବା ରଫ୍ ରୋଡ୍ ଆସୁଛି। ପ୍ରଥମ ଧାଡ଼ିର ଦ୍ୱିତୀୟଟି ଦେଖ। ଯଦି ସେହି ଚିତ୍ରଟିକୁ ଦେଖିବ ତାହେଲେ ଜାଣିବ ଯେ ଏଠାରେ ପାଦ ଚାଳକମାନେ ଯିବା ନିଷେଧ, ତେଣୁକରି ପାଦରେ ଯାଉଥିଲେ ସେହି ସ୍ଥାନ ଦେଇ କେବେ ବି ଯିବ ନାହିଁ। ଏବେ ଚାଲ କସିଓନାରୀ ସାଇନ୍ ବିଷୟରେ ଜାଣିବା। ଦେଖ ପିଲେ, ଏଗୁଡ଼ିକ ହେଉଛି କସିଓନାରୀ ସାଇନ୍। ଏଥିରେ ଦେଇଥିବା ପ୍ରଥମ ସଂକେତଟିର ଅର୍ଥ ହେଉଛି ଆଗକୁ ରାସ୍ତା ଡାହାଣ ଆଡ଼କୁ ମୋଡ଼ିଛି। ଦ୍ୱିତୀୟ ସଂକେତର ଅର୍ଥ ହେଉଛି ଆଗକୁ ରାସ୍ତା ବାଁ ଆଡ଼କୁ ମୋଡ଼ିଛି। ତୃତୀୟ ସଂକେତର ଅର୍ଥ ହେଉଛି ଆଗକୁ ରାସ୍ତା ୟୁ ସେପ୍ରେ ଡାହାଣକୁ ମୋଡ଼ିଛି। ଚତୁର୍ଥଟିର ଅର୍ଥ ହେଉଛି ଆଗକୁ ରାସ୍ତା ବାଁ ଆଡ଼କୁ ମୋଡ଼ି ହୋଇ ପୁଣି ମୋଡ଼ି ହୋଇ ସିଧା ଯାଇଛି। ପଞ୍ଚମଟିର ଅର୍ଥ ହେଉଛି ଆଗକୁ ରାସ୍ତା ଡାହାଣକୁ ମୋଡ଼ି ହୋଇ ପୁଣି ମୋଡ଼ି ହୋଇ ସିଧା ଯାଇଛି। ଷଷ୍ଠଟିର ଅର୍ଥ ହେଉଛି ଆଗକୁ ରାସ୍ତା ୟୁ ସେପ୍ରେ ବାମ ଆଡ଼କୁ ମୋଡ଼ି ହୋଇଯାଇଛି। ସପ୍ତମଟିର ଅର୍ଥ ହେଲା ଆଗରେ ରାସ୍ତା କାମ ଚାଲିଛି। ଅଷ୍ଟମଟିର ଅର୍ଥ ହେଲା ଆଗକୁ ରାସ୍ତାରେ ବାଲିଗୋଡ଼ି ପଡ଼ିଛି। ନବମଟିର ଅର୍ଥ ହେଲା ଆଗରେ ରାସ୍ତାରେ ଗାଈଗୋରୁମାନେ ରାସ୍ତା ପାର ହୁଅନ୍ତି। ଦଶମଟିର ଅର୍ଥ ହେଲା ଆଗରେ ସାଇକେଲ ଗୁଡ଼ିକ ରାସ୍ତା ପାର ହୁଏ। ଏକାଦଶଟିର ଅର୍ଥ ହେଲା ଆଗକୁ ରାସ୍ତାରେ ଉଠାଣି ଅଛି। ଦ୍ୱାଦଶଟିର ଅର୍ଥ ହେଲା ଆଗକୁ ରାସ୍ତାରେ ଗଡ଼ାଣି ଅଛି। ତ୍ରୟୋଦଶଟିର ଅର୍ଥ ହେଲା ଆଗକୁ ରାସ୍ତା ଅଣଓସାରିଆ ଅଛି। ଚତୁର୍ଦ୍ଦଶଟିର ଅର୍ଥ ହେଲା ଆଗକୁ ରାସ୍ତା ଓସାରିଆ ଅଛି। ଏବେ ଆସ ଇନଫର୍ମେଟରୀ ସାଇନ୍ ବିଷୟରେ ଜାଣିବା। ଇନଫର୍ମେଟରୀ ସାଇନ୍ ଗୁଡ଼ିକ ଆଗକୁ ଆସୁଥିବା ସ୍ଥାନମାନ ବିଷୟରେ ସୂଚନା ଦିଏ। ଏଥିମଧ୍ୟରୁ କିଛି ସଂକେତ ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ। ଚାଲ ଏବେ ଆଉ କିଛି ଜାଣିବା। ପ୍ରଥମ ସଂକେତଟିର ଅର୍ଥ ହେଲା ଆଗକୁ ବିଶ୍ରାମ ନେବା ସ୍ଥାନ ଆସୁଛି। ତୃତୀୟ ସଂକେତଟିର ଅର୍ଥ ହେଲା ଆଗକୁ ପବ୍ଲିକ ଫୋନ୍ ବୁଥ୍ ଆସୁଛି। ଆସ ପିଲାମାନେ, ଏବେ ଟ୍ରାଫିକ ପୋଲିସ ନିଜ ହାତ ସାହାଯ୍ୟରେ ଦେଉଥିବା ସଂକେତମାନ ବିଷୟରେ ଜାଣିବା। ଟ୍ରାଫିକ ପୋଲିସ ଗୋଟେ ପଟର ଯାନବାହନକୁ ଷ୍ଟାର୍ଟ କରିବା ପାଇଁ ଏହି ସଂକେତଟି ବ୍ୟବହାର କରେ। ସାମ୍ନାରୁ ଆସୁଥିବା ଯାନବାହନକୁ ରୋକିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ପଛରୁ ଆସୁଥିବା ଯାନବାହନକୁ ରୋକିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ଏକା ସହିତ ପଛରୁ ଏବଂ ଆଗରୁ ଆସୁଥିବା ଯାନବାହନକୁ ରୋକିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ଏକା ସହିତ ବାମ ପଟରେ ଏବଂ ଡାହାଣ ପଟରେ ଆସୁଥିବା ଯାନବାହନକୁ ରୋକିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ବାମ ପଟୁ ଆସୁଥିବା ଯାନବାହନକୁ ଷ୍ଟାର୍ଟ କରିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ଡାହାଣ ପଟୁ ଆସୁଥିବା ଯାନବାହନକୁ ଷ୍ଟାର୍ଟ କରିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। କୌଣସି ସଂକେତ ବଦଳାଇବାର ଥିଲେ ଏହି ସଂକେତଟି ବ୍ୟବହାର କରାଯାଏ। ଗୋଟେ ପଟରୁ ଆସୁଥିବା ଯାନବାହନକୁ ଷ୍ଟାର୍ଟ କରିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ଟି ପଏଣ୍ଟରେ ଥିବା ଯାନବାହନକୁ ଷ୍ଟାର୍ଟ କରିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ଭିଆଇପି ସାଲ୍ୟୁଟ୍ ଦେବା ଅର୍ଥରେ ଏହି ସଂକେତଟି ବ୍ୟବହାର କରାଯାଏ। ଟି ପଏଣ୍ଟରେ ଥିବା ଯାନବାହନକୁ ମ୍ୟାନେଜ କରିବା ପାଇଁ ଏହି ସଂକେତଟି ବ୍ୟବହାର କରାଯାଏ। ଆସ ପିଲାମାନେ, ଗୋଟେ ଗାଡ଼ି ଚାଳକ ନିଜ ହାତ ସାହାଯ୍ୟରେ ଅନ୍ୟ ଗାଡ଼ି ଚାଳକମାନଙ୍କୁ ଦେଉଥିବା ସଂକେତ ବିଷୟରେ ଜାଣିବା। ଗାଡ଼ିବାଲାଟି ଏମିତି ହାତ ହଲେଇବାର ଅର୍ଥ ସେ ଗାଡ଼ିଟିକୁ ବାମ ପଟକୁ ମୋଡ଼ିବାକୁ ଚାହୁଁଛି। ଗାଡ଼ିବାଲାଟି ଏମିତି ହାତ ଦେଖାଇବାର ଅର୍ଥ ସେ ଗାଡ଼ିଟିକୁ ଡାହାଣ ପଟକୁ ମୋଡ଼ିବାକୁ ଚାହୁଁଛି। ଗାଡ଼ିବାଲାଟି ଏମିତି ହାତ ଦେଖାଇବାର ଅର୍ଥ ସେ ଗାଡ଼ିଟିକୁ ରଖିବାକୁ ଯାଉଛି। ଗାଡ଼ିବାଲାଟି ଏମିତି ହାତ ହଲାଇବାର ଅର୍ଥ ସେ ଗାଡ଼ିର ବେଗକୁ କମାଇବାକୁ ଯାଉଛି। ଏମିତି ହାତ ହଲାଇବାର ଅର୍ଥ ଗାଡ଼ିବାଲା ପଛରେ ଆସୁଥିବା କାରଟି ତାକୁ ଓଭରଟେକ୍ କରିପାରିବ। ଆସ ପିଲାମାନେ, ଏବେ ଟ୍ରାଫିକ ବତୀର ବ୍ୟବହାର ବିଷୟରେ ଜାଣିବା। ଶୁଣ ପିଲାମାନେ, ତମେ ଏମିତିଆ ବତୀ ରେଲୱେ ଟ୍ରାକ୍ ପାଖରେ କିମ୍ବା ବଡ଼ ବଡ଼ ଛକ ଜାଗାମାନଙ୍କରେ ଦେଖିଥିବ। ଏଥିରେ ନାଲି ବତୀ ଜଳିଲେ ଗାଡ଼ି ରଖିବା, ହଳଦିଆ ବତୀ ଜଳିଲେ ଯିବା ପାଇଁ ରେଡି ହେବା ଏବଂ ସବୁଜ ବତୀ ଜଳିଲେ ଆମେ ଗାଡ଼ି ଚଲାଇବା। ତୁମେମାନେ ଯଦି ସବୁବେଳେ ଟ୍ରାଫିକ ସଂକେତକୁ ମାନି ରାସ୍ତାରେ ଯିବା ଆସିବା କରିବ ତାହେଲେ ତୁମର କିଛି ବି କ୍ଷତି ହେବ ନାହିଁ। ଆଉ ହଁ, ଏହି ସଂକେତ ଗୁଡ଼ିକ ମନେ ରଖିଥାଅ, ଯେମିତିକି କାଲି ତୁମ ଡ୍ରାମାରେ ତୁମେ ବହୁତ ଭଲ ପରିବେଷଣ କରିପାରିବ। ହଁ ଦାଦା, ଆମେ ସବୁବେଳେ ଟ୍ରାଫିକ ସଂକେତ ମାନି ରାସ୍ତା ପାର ହେବୁ ଏବଂ ଏହି ସଂକେତ ଗୁଡ଼ିକ ନିଶ୍ଚୟ ମନେ ରଖିବୁ। ମୁଁ ଶେଷରେ ଏତିକି କହିବାକୁ ଚାହୁଁଛି କି ଟ୍ରାଫିକ ସଂକେତ ମାନି ଚଳିବା ଦୁର୍ଘଟଣାକୁ ଦୂରେଇ ଦେବା। ଧନ୍ୟବାଦ।